ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆକୁ ସ୍ୱାଗତ। ତ ଏଇ ରହିଛି ଆପଣ ପାଇଁ ରିକ୍ରୁଟମେଣ୍ଟ, ଯାହାକି ଆମେ ନେଇକି ଆସୁଛୁ SSC ରିକ୍ରୁଟମେଣ୍ଟ। ଆପଣଙ୍କର 21 ତାରିଖଠୁ ଆପ୍ଲାଏ ଆରମ୍ଭ ହେଲାଣି। ନିଶ୍ଚିତ ଭାବେ ଆପଣଙ୍କର 20 ତାରିଖ ଯାଏଁ ଆପଣଙ୍କର ଆପ୍ଲାଏ ଅଛି। March 20 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଆପଣ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଏ ବିଷୟ ଡିଟେଲ୍ସ ଆପଣ ଜାଣିନେବା ପାଇଁ ନିଶ୍ଚିତ ଭିଡ଼ିଓ ଏଇଟ୍ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଡିଟେଲ୍ ଜଣାପଡ଼ିପାରିବ। ତେବେ ଯେମିତି ଆପଣଙ୍କୁ କରିରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ଫେରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର 21-2 ଆରମ୍ଭ ହେଉଛି, ଏବଂ SSC.NIC.in ଆପଣଙ୍କର ଜିନିଷ ଆଭେଲେବୁଲ୍ ଅଛି, PDF ଆଭେଲେବୁଲ୍ ଅଛି, ଆପଣ ପାଇପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଅଛି 20-3-2020 ଆଣ୍ଡ ଆପଣଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ ଅଫ୍ ରିସିଭ୍ଡ ଆପ୍ଲିକେସନ୍ ଅଛି 20-3-2020 ଅପ୍ ଟୁ 23:23-69 ମାନେ ଆପଣଙ୍କୁ ରାତି 12 ପର୍ଯ୍ୟନ୍ତ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ମେକିଂ ଅନଲାଇନ୍ ଫି ପେମେଣ୍ଟ ରହିଛି 23-3-2020 ଏବଂ ଲାଷ୍ଟ ଡେଟ୍ ଅଫ୍ ଆପଣଙ୍କର ଜେନେରେସନ୍ ଅଫ୍ ଅନଲାଇନ୍ ଚାଲାଣ ରହିଛି ସେୟା, ଆଣ୍ଡ ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ଥ୍ରୁ ଚାଲାଣ ଡ୍ୟୁରିଂ ୱାର୍କିଂ ଆୱାର୍ସ ରହିଛି 25-3। ଓକେ, ଦେନ୍ ଡେଟ୍ ଅଫ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ହେବ, ଆପଣଙ୍କର ଦେଖନ୍ତୁ 10-6 ଆରମ୍ଭ ହୋଇଯିବ, June 10 ଆରମ୍ଭ ହୋଇଯାଉଛି ଏବଂ June 12 ହିଁ ଚାଲିବ, 3 ଦିନ ଆପଣ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି, ଯାହାକି ଆପଣ ଆରମ୍ଭ ହୋଇସାରିଛି, ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ SSC.NIC.in। ତ ଯାଇକି ଆପଣ ଲଗ୍ଇନ୍ କରି କ୍ୟାଣ୍ଡିଡେଟ୍ ଡ୍ୟାସବୋର୍ଡ଼ ଲଗ୍ଇନ୍ କରିକି ଆପଣ ଲାଟେଷ୍ଟ ଇନଫର୍ମେସନ୍ ଦେଖିପାରିବେ, ପୋଷ୍ଟ ଡିଟେଲ୍ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଇଦେବାକୁ ବି ଚାହିଁବି ଯାହାର ଡିଟେଲ୍ ଆପଣଙ୍କର। ତ ଆପଣଙ୍କୁ SC ST ଆପଣଙ୍କର ସେମାନଙ୍କୁ ବି ଆପଣଙ୍କର ମିଳୁଛି ରିଜର୍ଭେସନ୍, OBC ବି ମିଳୁଛି, ଆପଣଙ୍କର EWS ଯେଉଁମାନେ ଅଛି ଇକୋନୋମିକାଲ ରିଜର୍ଭେସନ୍, ଆପଣ ସେଠୁ ବି ଆପଣଙ୍କୁ ମିଳୁଛି। କିନ୍ତୁ ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ ଆପଣଙ୍କର ବୈଧ ଦରକାର ଆପଣଙ୍କର, କାହିଁକିନା 1 ବର୍ଷ ଭ୍ୟାଲିଡ଼ ରହୁଛି ତା'ର EWS, ତେଣୁ ଆପଣଙ୍କ ବୈଧ ସାର୍ଟିଫିକେଟ୍ ଦରକାର। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ରହିଛନ୍ତି, ମାନେ ଆଶାୟୀ ଅଛନ୍ତି ଆପ୍ଲାଏ କରିବା ପାଇଁ, ଏଇ ଯେଉଁ SSC ପୋଷ୍ଟ ରହିଛି, ଆପଣମାନେ ବହୁତ ଟଫ୍ କମ୍ପିଟିସନ୍ ହୁଏ, ସେଥିପାଇଁ ଯଦି ଆପଣ କୋଚିଂ ନେବାକୁ ଚାହୁଁଛନ୍ତି, ଯଦି କିଛି ବାଧ୍ୟବାଧକତା ନାହିଁ, ଯଦି ଆପଣ କୋଚିଂ ନେବାକୁ ଚାହୁଁଛନ୍ତି, କିଛି କୋଚିଂ ଆସିଷ୍ଟାଣ୍ଟ ଚାହୁଁଛନ୍ତି, ଭୁବନେଶ୍ୱର କଟକର ବେଷ୍ଟ କୋଚିଂ ଆପଣଙ୍କୁ ଯୋଗାଇ ଦିଆଯିବ। ଆପଣ ଡେସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଅଛି ଫୋନ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ଆସିଷ୍ଟାଣ୍ଟ ମିଳିପାରିବ। ଓକେ, ତ ଆମ ଥ୍ରୁରେ ଗଲେ ଆମ ଆପଣଙ୍କୁ ବି କିଛି ରିଲାକ୍ସେସନ୍ ବି ଅନ୍ୟ ପିଲାମାନଙ୍କଠୁ ହୋଇପାରିବ ନିଶ୍ଚିତ ଭାବରେ। ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ ଦେଖିବେ ଆପଣଙ୍କର, ଦେନ୍ ଅଦର ଯେଉଁମାନେ କୌଣସି ଯାହାର କୌଣସି ନାହିଁ ରିଜର୍ଭେସନ୍ ନାହିଁ, ସେମାନଙ୍କର କଥା ମୁଁ କହୁନି, ଯେଉଁମାନେ ରିଜର୍ଭେସନ୍ ଅଛି ତାଙ୍କୁ 5 ବର୍ଷ ଅଧିକ ରିଜର୍ଭେସନ୍ ଦିଆଯିବ, ଏବଂ ଯେଉଁମାନଙ୍କର ଅଛି OBC ଅଛି SC ST ଛାଡ଼ି OBC ଅଛି ସେମାନଙ୍କୁ 3 ବର୍ଷ, PWD ଆପଣଙ୍କୁ 10 ବର୍ଷ ଏବଂ 13 ବର୍ଷ ଦିଆଯିବ ଆପଣଙ୍କର, ଯେଉଁ ରହିଛି PWD ପ୍ଲସ୍ OBC, PWD SC ST 15 ବର୍ଷ, SC ST ସେମାନେ 3 ବର୍ଷ, ଦେନ୍ ଆପଣଙ୍କର ଅନ୍ୟ ସବୁ ଆପଣ କାଟାଗୋରି ଦେଇଛି, ଗ୍ରୁପ୍ C ପୋଷ୍ଟ ପାଇଁ ବି ଦେଇଛି, ଆପଣଙ୍କର ଗ୍ରୁପ୍ C ପୋଷ୍ଟ ଓନ୍ଲି ଦେଇଛି, 40 ବର୍ଷ ଏଜ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର, ଏବଂ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯେଉଁମାନେ ଅଛନ୍ତି SC ST ସେମାନଙ୍କର 45 ବର୍ଷ, ଏସବୁ ବୟସ ଦେଇଦେଇଛି। କିନ୍ତୁ ଯେଉଁମାନେ ଯେଉଁ ରହିଛନ୍ତି ମାନେ ରେଗୁଲାର ଜେନେରାଲ ପିଲା ରହିଛନ୍ତି, ତାଙ୍କର 32 ଇୟର୍ସ ମେ ବି ଏଇଟ୍ ମେନ୍ସନ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମେନ୍ସ ଏଇଠି ଅଛି, ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥ ଆପଣ ଦିଅନ୍ତୁ, ଏଜ୍ ପର୍ଟିକୁଲାର କାଟାଗୋରି ମେନ୍ସନ୍ କରାହେଇଛି, ଏବଂ ଯେଉଁମାନେ ଜେନେରାଲ କାଟାଗୋରି ଅଛନ୍ତି ସେମାନେ 32 ଇୟର୍ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଓକେ, ତ ନେକ୍ସଟ ଦେଖିବା, ଦେଖନ୍ତୁ ଆପଣଙ୍କର ଯାହା ରହିଛି ସ୍ପେଶାଲ ଇନ୍ଷ୍ଟ୍ରକ୍ସନ୍ସ ଫର୍ ଏକ୍ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କର, ତାଙ୍କୁ ରିଲାକ୍ସେସନ୍ ଦିଆଯାଉଛି, ରିଜର୍ଭେସନ୍ ବି ଦିଆଯାଉଛି, ଆଣ୍ଡ ଯେଉଁମାନେ ଏକ୍ସର୍ଭିସମ୍ୟାନ୍ ଅଛନ୍ତି ସେମାନଙ୍କର ମାନେ ଅର୍ଥାତ୍ ଆପଣ ବର୍ତ୍ତମାନେ ଚାକିରି ଆପଣ ଛାଡ଼ିତେ ଦରକାର, ଆପଣଙ୍କର ବାପା ମାଆ ସେମାନେ ଛାଡ଼ିଲେ ହେବନି, ଆପଣ ନିଜ ଚାକିରି ଛାଡ଼ିକି ଅର୍ଥାତ୍ ଆପଣ ଆର୍ମିରେ ଥାଇକି ଆର୍ମିରେ ଛାଡ଼ିକି ଆପଣ ସେଠି ଜଏନ୍ କରିତେ ଦରକାର, ଆର୍ମ ଫୋର୍ସ ମୁଖ୍ୟତଃ କଥା କୁହାଯାଉଛି। ଓକେ, ପ୍ରୋଭିଜନ୍ ଅଫ୍ କମ୍ପଲସରୀ କମ୍ପାର୍ଟମେଣ୍ଟ ଆପଣଙ୍କର ଟାଇମ୍ ଯେଉଁ ରହିଛି ଆସିଷ୍ଟାନ୍ସ ଆପଣଙ୍କର ସ୍କ୍ରାଇବ୍ର ସେଇଟା ଦେଇଛି ଆପଣଙ୍କର ଏଠି। ଓକେ, ତେବେ ଆପଣ କିଭଳି ଆପ୍ଲାଏ କରିବେ ସେ ଜିନିଷ ଏଠି ମେନ୍ସନ୍ କରିଛି, ଆପଣ ୱେବସାଇଟ୍ ଭିଜିଟ୍ କରିବେ, ଭିଜିଟ୍ କରିସାରିଲା ପରେ ଆପଣ ଏଇ ୱେବସାଇଟ୍ ହିଁ ଆପ୍ଲାଏ କରିପାରିବେ SSC.NIC.in। ଓକେ, ଆପଣ ସବମିଟ୍ କଲା ପରେ ଆପଣଙ୍କର କ୍ଲୋଜିଂ ଡେ ପୂର୍ବରୁ ସବମିଟ୍ କରିବେ, ତା'ପରେ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ, ନିଜ କନଫର୍ମେସନ୍ ପେଜ୍ ପ୍ରିଣ୍ଟ ଆଉଟ୍ କରିନେବେ ସକ୍ସେସଫୁଲ ଆପଣଙ୍କର ସବମିସନ୍ ପରେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯାହା ରହିଛି ଆପ୍ଲିକେସନ୍ ଫି 100 ଟଙ୍କା ରହିଛି, ଯେଉଁମାନେ ଆପଣଙ୍କର ଅଛନ୍ତି ଜେନେରାଲ ପିଲା, EWS ପିଲା, OBC ପିଲା ସମସ୍ତଙ୍କ ପାଇଁ, କିନ୍ତୁ ଆପଣ SC ST
ଆପଣଙ୍କର ପିଡବ୍ଲୁଡ଼ି ଏମାନଙ୍କ ପାଇଁ ଯେଉଁ ଏକ୍ସରିସ୍ ମ୍ୟାନ୍ ଏମାନଙ୍କ ପାଇଁ କୌଣସି ପଇସା ନିଆଯିବ ନାହିଁ, ଏବଂ ଆପଣ ଭୀମ୍ ୟୁପିଆଇ ନେଟ୍ ବ୍ୟାଙ୍କିଂ ଯାହା ବି ଆପଣ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିପାରିବେ, ଆପଣଙ୍କର 23 ଜାଗାରେ ପେମେଣ୍ଟ କରିପାରିବେ। ଓକେ, ଆପ୍ଲିକେସନ୍ ରିସିଭ୍ ୱିଦାଉଟ୍ ପ୍ରେସ୍କ୍ରାଇବ୍ଡ ଫି ଶାଲ୍ ନଟ୍ ବି କନ୍ସିଡର୍ଡ ଆଣ୍ଡ ରିଜେକ୍ଟ କରିଦିଆଯିବ। ଏଇ ଜିନିଷକୁ ସବୁଆଡ଼େ ହୁଏ, ଏଠି ବି ସେ ଜିନିଷ ଦେଇଛି। ଦେନ୍ ଆପଣ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର୍ ଆଣ୍ଡ କୋଡ଼୍, ଆମେ ଦେଖିବା ଆମର ଓଡ଼ିଶା କଥା ଦେଖିବା। ଓଡ଼ିଶା ଆମେ ଦେଖିବା ଆପଣଙ୍କର ଦେଖନ୍ତୁ ଓଡ଼ିଶା ଇଷ୍ଟର୍ନ ରିଜନ୍ରେ ଆସୁଛି, ତେଣୁ ଇଷ୍ଟର୍ନ ରିଜନ୍ରେ ଆମେ ଦେଖିବା ଆଣ୍ଡାମାନ ଆସୁଛି, ଓଡ଼ିଶା ଆସୁଛି, ସିକିମ୍ ଆସୁଛି, ୱେଷ୍ଟ ବେଙ୍ଗଲ ଆସୁଛି। ତ ଏଠି ଆପଣ ରିଜନାଲ୍ ସେଣ୍ଟର୍ ରହିଛି ଆପଣଙ୍କର SSC ରିଜନାଲ୍ ସେଣ୍ଟର୍, ଆପଣଙ୍କର କୋଲକାତା ରହିଛି ରିଜନାଲ୍ ସେଣ୍ଟର୍ ଆପଣଙ୍କର ସେଣ୍ଟର୍। ଆପଣ ଦେଖନ୍ତୁ ପୋର୍ଟ ବ୍ଲେୟାର୍ ତ ଗଲା, ଆଣ୍ଡାମାନ ନିକୋବର ଗଲା, ରାଞ୍ଚି ଗଲା, ଆପଣଙ୍କର ଝାଡ଼ଖଣ୍ଡ ଗଲା, ଦେନ୍ ବାଲେଶ୍ୱର, ବ୍ରହ୍ମପୁର, ଆପଣଙ୍କର ରହିଛି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏସବୁ ଓଡ଼ିଶାରେ, ଓ ଗ୍ୟାଙ୍ଗଟକ ଏସବୁ ହଙ୍ଗ୍ରି ଏସବୁ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଶା କଥା ଦେଖିବା, ଯଦି ଆମେ ଦେଖିବା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଦେନ୍ କଟକ, ଦେନ୍ ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର, ଏସବୁ ଆପଣଙ୍କର ସେଣ୍ଟର୍ କରାଯିବ। ଓକେ, ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଯାହା ରହିଛି ଆପଣଙ୍କର ଯେଉଁ ରହିଛି ମାର୍କ ଏକ୍ଜାମ୍ ହେବ, ତାର ଆପଣଙ୍କର ସ୍କିମ୍ ଦେଇଛି। ଏଗେନ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଏଥିପାଇଁ ପ୍ରିପାରେସନ୍ ନହେବେ, ଆପଣଙ୍କୁ ଏତେ ଟଫ୍ କ୍ରାକ୍ କରିବା ଏତେ ପସିବୁଲ୍ ନୁହେଁ, ସେଲ୍ଫ ଷ୍ଟଡି ବି ଆପଣ ଏଠି ହାର ମାନିଯାଏ। ଫିର୍ ବି ଆପଣ ଯଦି ଚାହୁଁଛନ୍ତି କୋଚିଂ ପାଇଁ ଆପଣ ନେଇପାରିବେ, ନ ଚାହୁଁଛନ୍ତି ଦେନ୍ ଇଟ୍ସ ଅନ୍ ୟୁ। ଓକେ, ତ ଆପଣ ଦେଖନ୍ତୁ ଜେନେରାଲ ଇଣ୍ଟେଲିଜେନ୍ସ ଅଛି ଆପଣଙ୍କର 25 କୋଶ୍ଚିନ୍, 50 ମାର୍କ, ଦେନ୍ ଜେନେରାଲ ଆୱାରନେସ୍ ରହିଛି 25 କୋଶ୍ଚିନ୍, ଦେନ୍ 50 ମାର୍କ, ଦେନ୍ କ୍ୱାଣ୍ଟିଟି ଆଟିଚ୍ୟୁଡ଼୍ ରହିଛି 25 କୋଶ୍ଚିନ୍, 50 ମାର୍କ, ଇଂଲିଶ ଲାଙ୍ଗୁଏଜ୍ ଆପଣ ରହିଛି 25 କୋଶ୍ଚିନ୍, 50 ମାର୍କ। ତ ଏଇଭଳି ଆପଣ ଢେଙ୍ଗରେ କରାଯିବ, ଏବଂ 60 ମିନିଟ୍କୁ ଆପଣ 60 ମିନିଟ୍ରେ ଆପଣଙ୍କୁ ଏସବୁର କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। 60 ମିନିଟ୍ ଡ୍ୟୁରିଂ 60 ମିନିଟ୍ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଓକେ, ତ ଆପଣ ଦେଖନ୍ତୁ କୋଶ୍ଚିନ୍ ଆପଣ ରହିଛି 100, ଓକେ 100 କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ ଆପଣଙ୍କୁ ଗୋଟେ ଭୁଲ ହେଲେ ଆପଣଙ୍କୁ ହାଫ୍ ମାର୍କ କଟିଯାଉଛି, ଅର୍ଥାତ୍ ଆପଣ 2 ଭୁଲ ହେଲେ ଗୋଟେ ମାର୍କ କଟିଯିବ। ଓକେ, ଏକ୍ଜାମ୍ ଷ୍ଟ୍ରିକ୍ଟ ହେଉଛି, ତେଣୁ ଆପଣଙ୍କୁ ପ୍ରିପାରେସନ୍ ପୁରା ଟଫ୍ ଲେବୁଲ୍ରେ ରଖିବାର ଅଛି, ଯଦି ଆପଣ ସିଲେକ୍ସନ୍ ପାଇବାକୁ ଚାହୁଁଛନ୍ତି। ମାଟ୍ରିକୁଲେସନ୍ ଲେବୁଲ୍ରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ପଡ଼ିବ, ଆପଣ ଦେଖନ୍ତୁ, ଦେନ୍ ଜେନେରାଲ ଆୱାରନେସ୍ ପଡ଼ିବ, ଜେନେରାଲ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼୍ ପଡ଼ିବ, ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ଦେନ୍ +2 ସେକେଣ୍ଡାରୀ ଲେବୁଲ୍ରେ ଜେନେରାଲ ଇଣ୍ଟେଲିଜେନ୍ସ, ଆପଣଙ୍କ ଜେନେରାଲ ଆୱାରନେସ୍, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼୍, ଆଣ୍ଡ ଆପଣଙ୍କର ରହିଛି ଗ୍ରାଜୁଏସନ୍ ଲେବୁଲ୍ରେ ଆପଣଙ୍କ ଜେନେରାଲ ଇଣ୍ଟେଲିଜେନ୍ସ କ'ଣ ପଡ଼ିବ, ଏସବୁ ଜିନିଷ ମେନ୍ସନ୍ ଅଛି। ଆପଣଙ୍କୁ PDF ଟିମ୍ ରେଜିଷ୍ଟ୍ରେସନ୍ ଆଭେଲେବୁଲ୍ କରିଦିଏ, ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ଓକେ, ତ ଆପଣ ଦେଖି ନିଅନ୍ତୁ, ଡିଟେଲ୍ ଏଠି ମେନ୍ସନ୍ ଅଛି। ଏବଂ ହଁ, ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ସେଣ୍ଟର୍କୁ ହେଉ ବା ଆପଣ ଆପ୍ଲାଏ କରାବେଳେ ହେଉ, ଆପଣଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଆପଣ ଦେବାକୁ ଚାହୁଁଛନ୍ତି, ଆଧାର କାର୍ଡ଼ ଦେଇପାରିବେ ଆଣ୍ଡ ଭୋଟର ଆଇଡ଼ି ବି ଦେଇପାରିବେ, ଏବଂ ତା ସହିତ ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼, ପାସ୍ପୋର୍ଟ ଆଇଡ଼ି ଇସ୍ୟୁଡ୍ ବାଇ ସ୍କୁଲ୍ ଅର୍ କଲେଜ, ଏମ୍ପ୍ଲୟମେଣ୍ଟ ଆଇଡ଼ି, ଆକ୍ସେସ୍ ମ୍ୟାନ୍, ଆପଣଙ୍କର ଯେଉଁ ଡିସ୍ଚାର୍ଜ ବୁକ୍ ଆପଣଙ୍କର ଯାହା ଅଛି, ସେସବୁ ଆପଣ ସବମିଟ୍ ଦେଇପାରିବେ ଆପଣଙ୍କର ଆଇଡ଼ି କାର୍ଡ଼ ହିସାବରେ। ଏଣ୍ଡ ଡକ୍ୟୁମେଣ୍ଟ ଭେରିଫିକେସନ୍ ତ ପର କଥା ଅଛି, ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେବ ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, କ'ଣ କ'ଣ ଆବଶ୍ୟକ ତାପରେ ଆପଣ ଜାଣିବା ଦରକାର। ଏବଂ ସିଲେକ୍ସନ୍ ପ୍ରୋସିଜିଓର ଆପଣ କମ୍ପ୍ଲିଟଲି ଆପଣ ଏଣ୍ଟ୍ରାନ୍ସ ଯାହା ହେବ ଏଣ୍ଟ୍ରାନ୍ସ ବେସ୍ଡ ହେବ ସିଲେକ୍ସନ୍ ପ୍ରୋସିଜିଓର, କୌଣସି ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ଆପଣ 10th +2 ଦରକାର, +2 କ୍ୱାଲିଫିକେସନ୍ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଯେଉଁ ରହିଛି +2 ମାର୍କ ଏଠି କୌଣସି କାଉଣ୍ଟରେ ଆସିବନି, ଆପଣଙ୍କୁ ଏଠି କେବଳ ଏଣ୍ଟ୍ରାନ୍ସ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଏବଂ ଆପଣ ଦେଖନ୍ତୁ ଯେଉଁମାନେ UR ଅଛନ୍ତି, UR କାଟାଗୋରୀ, ଜେନେରାଲ କାଟାଗୋରୀ ଅଛନ୍ତି, 35% ଆପଣ ରଖିଲେ ଆପଣ କ୍ୱାଲିଫାଏ କରୁଛନ୍ତି, 100 ମାର୍କକୁ 35 ମାର୍କ ଉପରେ ରଖିଲେ ଆପଣ କ୍ୱାଲିଫାଏ କରୁଛନ୍ତି, ତା ମାନେ ସିଲେକ୍ସନ୍ ନୁହେଁ। ଓକେ, ଦେନ୍ ଆପଣ 30% ରଖିଲେ OBS, OBC ଆଣ୍ଡ EWS 30% କ୍ୱାଲିଫାଏ, ଏବଂ ଅଦର କାଟାଗୋରୀ ଆପଣଙ୍କର 25% କ୍ୱାଲିଫାଏ। ଓକେ, ତ ଦେଖନ୍ତୁ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ଯାହା ଆପଣଙ୍କୁ ଟେନେଟିଭ ପୋଷ୍ଟ ରହିଛି ଆପଣଙ୍କୁ ସେଠି ମିଳିଯିବ, ୱେବସାଇଟ୍ରେ ମିଳିଯିବ, ଆପଣ ଦେଖିପାରିବେ। ଟୋଟାଲ ମାର୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ, ମାର୍କ ଇନ୍ ପାର୍ଟ ଏ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ, ଏଇଟା ରହିଛି ବି ପାର୍ଟ ଏ, ଏଇଟା ଆପଣ ଟାୟାର 1 ଟାୟାର 2 ହୁଏ, କିନ୍ତୁ ଗୋଟେ ଆପଣ ଏକ୍ଜାମ୍ ହେବ। ଓକେ, ସିଲେକ୍ସନ୍ ଆପଣ ରିଜିନ୍ ଆପଣଙ୍କର କ'ଣ ରିଜେକ୍ସନ୍ ପରେ ରିଜିନ୍ କ'ଣ କ'ଣ ପାଇଁ ଆପଣଙ୍କୁ କାଟିବେ ସେ ଜିନିଷ ମେନ୍ସନ୍ ଅଛି, ଏଠି ଆପଣ ଦେଖିପାରିବେ। ଏବଂ ଆପଣଙ୍କୁ ଯେଉଁ MR ସିଟ୍ ରଫ୍ ସିଟ୍ ଆପଣଙ୍କର ରହିଛି ଡିପାର୍ଟମେଣ୍ଟାଲ ପିରିୟଡ଼, ଆପଣ ଯଦି କୌଣସି ଏଇ ଯେଉଁ ରହିଛି ମାଲ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ କେତେ ବର୍ଷ ପାଇଁ ଆପଣ SSC ଦେଇପାରିବେ ନାହିଁ, SSC ବ୍ୟାନ୍ କରାଯିବ, ସେ ଜିନିଷ ମେନ୍ସନ୍ ଅଛି ଏଠି, କାହିଁକିନା ସେତିକି ବର୍ଷ ଆପଣଙ୍କୁ SSC ବ୍ୟାନ୍ କରିଦିଆଯିବ। ଆଟେମ୍ପ୍ଟ ଟୁ ହ୍ୟାକ୍ ମଲ୍ଟିପୁଲ କୋଶ୍ଚିନ୍ ସର୍ଭର୍ସ ଡାଟା, ତ ଆପଣଙ୍କୁ 8 ବର୍ଷ ବ୍ୟାନ୍ କରିଦିଆଯିବ, ଏସବୁ ଜିନିଷ ଅଛି। ସେୟାରିଂ ଏକ୍ଜାମିନେସନ୍ ଟର୍ମିନାଲ୍ ଥ୍ରୁ ରିମୋଟ୍ ଡେସ୍କଟପ୍ ସଫ୍ଟୱେୟାର୍ସ ଆପ୍ସ ଲ୍ୟାନ୍ ଭ୍ୟାନ୍ ଏସବୁ କଲେ ଆପଣ 7 ବର୍ଷ ବ୍ୟାନ୍ କରିଦିଆଯିବ। ତ ଏସବୁ ଘଟଣା ରହିଛି ଆପଣଙ୍କୁ କେତେ ବର୍ଷ ବ୍ୟାନ୍ କରାଯିବ SSC ଏକ୍ଜାମ୍।
ଏକ୍ଜାମ୍ ଦେବାରୁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ ଜୁଡ଼ିସିଆଲ ସେନ୍ସନ୍ ବି ଅଛି ଆପଣଙ୍କର, ତା ବି ଆପଣଙ୍କୁ କାମ କରିବ ଜୁଡ଼ିସିଆରୀ। ନେକ୍ସଟ ଆପଣ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇନ୍ଫର୍ମେସନ୍ ଟୁ କ୍ୟାଣ୍ଡିଡେଟ୍, ଆପଣ ଯେଉଁମାନେ ଅଛନ୍ତି ବିଫୋର୍ ଆପ୍ଲାଇଙ୍ଗ କ୍ୟାଣ୍ଡିଡେଟ୍ ସାର୍ ଆଡ଼ଭାଇସ୍ ଟୁ ଗୋ ଥ୍ରୁ ଦ ଇନ୍ଷ୍ଟ୍ରକ୍ସନ୍ସ ଗିଭିନ୍ ଦ ନୋଟିସ୍। ହଁ, ଯେଉଁ ଭଲସେ ଆପଣ ଏକ୍ଜାମ୍ ସାର୍ ପଢ଼ନ୍ତୁ, କିଛି ଦରକାର ନାହିଁ ଆପଣଙ୍କର ନୋଟିସ୍ ପଢ଼ିବା, ଆମେ ସବୁ ଜିନିଷ ଏଠି ଆଲୋଚନା କରିସାରିଛେ, ଆପଣ ଯାଆନ୍ତୁ ଆପ୍ଲାଏ କରିନିଅନ୍ତୁ। ଓକେ, ଏବଂ ଫଟୋ ସିଗ୍ନେଚର୍ ଯାହା ଯାହା ଦରକାର ସେଇ ଅନୁସାରେ ଫଟୋ ସିଗ୍ନେଚର୍ ପଢ଼ିବାକୁ ପଡ଼ିବ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ କେମିତି ଦରକାର। ଓକେ, ତ ଦେଖନ୍ତୁ ନୋ ପର୍ସନ୍, କୌଣସି ପର୍ସନ୍ ଆପଣଙ୍କୁ ଯଦି ମ୍ୟାରେଜ୍ ୱିଥ୍ ଏ ପର୍ସନ୍ ହାଭିଂ ସୋର୍ସ, ଆପଣ ଗୋଟେ ଅଧିକ ମ୍ୟାରେଜ୍ କରିଛନ୍ତି, ଆପଣ ଏଠି ଏଲିଜିବଲ୍ ହେବେନି। ସବୁ କ୍ଷେତ୍ରରେ ଇଣ୍ଡିଆରେ ସେଇଟା ଜିନିଷ ଲାଗୁ କରାହେଉଛି, ସବୁ ଆପଣ ଷ୍ଟେଟ୍ ଲେବୁଲ୍ ଜବ୍ରେ ବି ସେ ଜିନିଷ ଲାଗୁ କରାହେଉଛି। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ ଆପଣଙ୍କର ଏଠି ଆଞ୍ଜସ ୱାନ୍ ଆଟାଚ୍ କରାହେଇଛି ଆପଣଙ୍କର ପିଡବ୍ଲ୍ୟୁ ରିଗାର୍ଡିଂ ଯେଉଁ ରହିଛି ଆପଣଙ୍କର ଚିଫ୍ ମେଡ଼ିକାଲ ଅଫିସର, ଚିଫ୍ ସର୍ଜନ୍, ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଆପଣଙ୍କ ହେଲ୍ଥକୁ ଇନ୍ସପେକ୍ସନ୍ କରାଯିବ। ଓକେ, ଦେନ୍ ଆପଣଙ୍କର ପିଡବ୍ଲ୍ୟୁ ଲେଟର ଆପଣଙ୍କୁ ବି ଦେଖାଯିବ, ଆପଣ ଦେଇଥିବେ ଆପଣଙ୍କ ସାର୍ଟିଫିକେଟ୍ ଦେଇଥିବେ, ଡିଟେଲ୍ କାଟାଗୋରି ପୋଷ୍ଟ ଆପଣଙ୍କର ରହିଛି ଆଞ୍ଜସ ଥ୍ରୀରେ ଆଭେଲେବୁଲ୍ ଅଛି ଆପଣଙ୍କର। ଓକେ, ତ ଆପଣ ଏଠି ଦେଖିନିଅନ୍ତୁ ଆପଣଙ୍କର ଯାହା ଯାହା ଅଛି, ଆପଣଙ୍କ ଓବିଡ଼ି, ଓବିସି, ପିଡବ୍ଲ୍ୟୁଡ଼ି ଏବଂ ଇଡବ୍ଲ୍ୟୁଏସ୍, ଏସବୁ ଆପଣ କେଉଁ କେଉଁ ସାର୍ଟିଫିକେଟ୍ ଆଣିବେ ଏ ଜିନିଷ ଏଠି ମେନ୍ସନ୍ ଅଛି। ଏବଂ ଏଠି ସାର୍ଟିଫିକେଟ୍ ଫିଜିକାଲି ଯେଉଁମାନେ ଅଛନ୍ତି ଡିସାବଲ୍ଡ ଆପଣ ଅଛନ୍ତି ପିଡବ୍ଲ୍ୟୁଡ଼ି, ସେମାନେ ସାର୍ଟିଫିକେଟ୍ ଫର୍ମାଲିଟି ଅଛି। ଏବଂ ଏଠି ଲେଟର୍ ଅଫ୍ ଅଣ୍ଡରଟେକିଂ ଓନ୍ ସ୍କ୍ରାଇବ୍, ବର୍ତ୍ତମାନ ତ ନିଜର ଆଉ ଆପଣଙ୍କର ବର୍ତ୍ତମାନ ଆପ୍ଲାଏ କରିବା ଦରକାର ନାହିଁ, କୌଣସି ଆପଣଙ୍କର ଯେଉଁ କାଟାଗୋରି ଅଛି ଆପଣ ଓନ୍ଲି ଏଠି ଲେଖିକି ଏଠି ନିଜର ସ୍କ୍ରାଇବ୍ ଲେଖିକି କ'ଣ ଆପଣ କରୁଛନ୍ତି, ଆପଣଙ୍କର ଜାତି କ'ଣ, ଆପଣ ଲେଖିକି ଏଠି ଆପ୍ଲାଏ କରିପାରିବେ, ପରବର୍ତ୍ତୀ ମୋତେ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଓକେ, ଆନ୍ସର୍ ମେ ବି ସେଣ୍ଟ ଆଟ୍ ଦ ଏଣ୍ଡ ଅଫ୍ ଦିସ୍ ନୋଟିସ୍ ଆପଣଙ୍କୁ ଦେଖାଯିବ। କ'ଣ ଦେଖନ୍ତୁ ଆପଣଙ୍କର ପ୍ରୋସିଜର୍ ଅଫ୍ ଅନ୍ଲାଇନ୍ ଆପ୍ଲିକେସନ୍ ଏଠି ଦେଇଛି, ପାର୍ଟ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଏଠି ଦେଇଛି, ଆପଣଙ୍କର କିଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ ସବୁ ଜିନିଷ ଏଠି ମେନ୍ସନ୍ ଅଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର ପାର୍ଟ ଟୁରେ ଆପ୍ଲିକେସନ୍ ଫର୍ମ ବି ମେନ୍ସନ୍ ଅଛି ଏଠି ଆପଣଙ୍କର। ନେକ୍ସଟ ଦେଖନ୍ତୁ ଆପଣଙ୍କର ଫର୍ମାଟ୍ ଅଫ୍ ST/ST ସାର୍ଟିଫିକେଟ୍, ଏଇ ଫର୍ମାଟ୍ରେ ଆପଣଙ୍କୁ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ଅଦର ଫର୍ମାଟ୍ରେ ଆପଣ ବାହାର କଲେ ହେବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର ରହିଛି ଫର୍ମାଟ୍ ଅଫ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ବାଇ ଅଦର ବ୍ୟାକ୍ ଓବିସି ମାନଙ୍କ ସାର୍ଟିଫିକେଟ୍ ଫର୍ମାଟ୍ ଏଠି ମଧ୍ୟ ଦେଇଛି ଆପଣଙ୍କର। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କର ରହିଛି ଡିଜାବିଲିଟି ସାର୍ଟିଫିକେଟ୍ ଫର୍ମାଟ୍ ବି ଏଠି ଦେଇଛି ଆପଣଙ୍କର। ଦେନ୍ ଆପଣଙ୍କର ଦେଖନ୍ତୁ ଦେଇଛି ଆପଣଙ୍କର ମଲ୍ଟିପୁଲ୍ ଯଦି ଆପଣଙ୍କର ଡିଜାବିଲିଟି ଅଛି ସେଠି ବି ସାର୍ଟିଫିକେଟ୍ ଆପଣଙ୍କୁ ମେନ୍ସନ୍ ଏଠି କରାହେଇଛି କେଉଁ କେଉଁ ଡିଜାବିଲିଟି ଅଛି, ଏଇ ଫର୍ମାଟ୍ରେ ଆପଣଙ୍କୁ ଫିଲ୍ଅପ୍ କରିଦେବାକୁ ପଡ଼ିବ। ତ ନେକ୍ସଟ ଆପଣ ଦେଖନ୍ତୁ ନେକ୍ସଟ ରହିଛି ଆପଣଙ୍କର ଏ ରହିଛି ସାର୍ଟିଫିକେଟ୍ ଅଫ୍ ଡିଜାବିଲିଟି, ଏଠି ବି ଡିଜାବିଲିଟି ସାର୍ଟିଫିକେଟ୍ ଅଛି ଆପଣଙ୍କର। ମେଣ୍ଟାଲ ଯେଉଁ ଅଥରିଟି ଅଛନ୍ତି ଯେଉଁମାନେ ମେଣ୍ଟାଲ ଟିକେ ୱିକ୍, ମେଣ୍ଟାଲ ଟିକେ ଡାଉନ୍, ସେମାନଙ୍କ ପାଇଁ ଏଇ ଜିନିଷ ରହିଛି। ନେକ୍ସଟ ଆପଣ ଦେଖନ୍ତୁ ଫର୍ମ ଅଫ୍ ସାର୍ଟିଫିକେଟ୍ ସର୍ଭିଂ ଆପଣ ଡିଫେନ୍ସ, ଆପଣ ଏଇ ଏକ୍ସର୍ଭିସମ୍ୟାନ୍ମାନଙ୍କ ପାଇଁ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଏକ୍ସର୍ଭିସମ୍ୟାନ୍ମାନଙ୍କ ପାଇଁ ସାର୍ଟିଫିକେଟ୍ ରହିଲା। ଦେନ୍ ଆପଣ ଦେଖନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଏମ୍ପ୍ଲୟ ଅଛନ୍ତି ସେମାନଙ୍କ ପାଇଁ ସାର୍ଟିଫିକେଟ୍ ରହିଲା, ସେମାନେ ଏଇ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ନେକ୍ସଟ ରହିଛି ଆପଣ ଦେଖନ୍ତୁ ଇନକମ୍ ଆସେସ୍ ସାର୍ଟିଫିକେଟ୍ ଆପଣଙ୍କର ରହିଛି ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍, ଇକୋନୋମିକାଲ ୱିକ୍ ସେକ୍ସନ୍ ପାଇଁ ଭ୍ୟାଲିଡ୍ ଫର୍ ୱାନ୍ ଇୟର୍, ଏଇଟା ଆପଣଙ୍କର ୱାନ୍ ଇୟର୍ ଭ୍ୟାଲିଡ୍। ଓକେ, ଏଇଥିରେ ଆପଣଙ୍କୁ ଫର୍ମାଟ୍ରେ ବାହାର କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି ଏଇ ରହିଛି ଆପଣଙ୍କର କ'ଣ କ'ଣ ଆପଣ ଯେଉଁ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏଇ ଜିନିଷ ରହିଛି। ଏବଂ ଏଠି ଆପଣଙ୍କର ଏଇ ଜିନିଷରେ ଆପଣଙ୍କର କେତେ ବର୍ଷ ଆପଣଙ୍କର ଭିତରେ ଆପଣ ଏଜ୍ ଲିମିଟ୍ ଭିତରେ ଆପ୍ଲାଏ କରିପାରିବେ ଏଠି ମେନ୍ସନ୍ କରାହେଇଛି। ଦେଖନ୍ତୁ ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଅଠରରୁ ପଚିଶ ବର୍ଷ ମ୍ୟାକ୍ସିମମ୍ ଆପଣ 30-32 ବର୍ଷ ଯାଏଁ ରଖାହେଇଛି। ଓକେ, ମ୍ୟାକ୍ସିମମ୍ 30 ବର୍ଷ ଯାଏଁ ରଖାହେଇଛି ଏଇସବୁ ପୋଷ୍ଟ ପାଇଁ, ଏଇସବୁ ପୋଷ୍ଟ ଅଛି ଏବଂ କେଉଁ କେତେ ପୋଷ୍ଟ ଅଛି ମଧ୍ୟ ମେନ୍ସନ୍ ଅଛି, ଆପଣ ବି ଦେଖିପାରିବେ ନିଜେ ଆସିକି ଦେଖିପାରିବେ ଆପଣଙ୍କର। କିନ୍ତୁ ହଁ, ଯେତେବେଳେ ପୋଷ୍ଟିଂ ଆପଣ ମିଳିବ ସେମିତି କୌଣସି ପର୍ଟିକୁଲାର ପୋଷ୍ଟ ପାଇଁ ନାହିଁ, ଆପଣଙ୍କୁ ଟୋଟାଲ ମେରିଟ୍ ଲିଷ୍ଟ ପୋଷ୍ଟ କରିସାରିଲା ପରେ ଆପଣଙ୍କୁ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି ସେଇ ପୋଷ୍ଟଟା ଆପଣଙ୍କୁ ପକାଇ ଦିଆଯିବ, ସେମିତି କିଛି ଆପଣଙ୍କୁ ପଚାରିଯିବ ନାହିଁ। ତ ଏ ରହିଛି ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ପୋଷ୍ଟ ଯାହାକି ମୋ ସାମ୍ନାରେ ଦେଖାଉଛି, ହୁଏତ ସ୍ପିଡ୍ ଅଧିକା ଅଛି କାହିଁକିନା ବହୁତ ସାରା PDF ଅଛି, ସବୁ ଦେଖିବା ପସିବୁଲ୍ ନୁହେଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କନଫିଡେନ୍ସ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୁହେଁ ଭିଡ଼ିଓ ଦିଅନ୍ତୁ, ଧନ୍ୟବାଦ।